ଭଲରେ ଥିବେ। ଆଜିର ଏହି ସ୍ପେଶାଲ କ୍ଲାସରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଆପଣ କେବେ ଭାବିଛନ୍ତି କି ଆମ ପୃଥିବୀ ଦିନ ଏବଂ ରାତି କେମିତି ହୁଏ, କିମ୍ବା ଏହି ଯେଉଁ ଖରା, ବର୍ଷା, ଶୀତ ପ୍ରଭୃତି ଋତୁଗୁଡ଼ିକ ବଦଳୁଛି, ଏହା ପଛରେ ପ୍ରକୃତ କାରଣ କ'ଣ? ଆଜି ଏହି ଭିଡ଼ିଓରେ ଆମେ ଏହିସବୁ ପ୍ରଶ୍ନର ଉତ୍ତର ବହୁତ ସହଜରେ ଜାଣିବା। ଆଜି ଆମେ ପଢ଼ିବା ପୃଥିବୀର ଗତି ବିଷୟରେ, ଯେଉଁଥିରେ ଆମେ ଆବର୍ତ୍ତନ ଏବଂ ପରିଭ୍ରମଣ ବିଷୟରେ ଡିଟେଲ୍ସରେ ବୁଝିବା। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ପ୍ରଥମେ ଆସନ୍ତୁ ଜାଣିବା ଆବର୍ତ୍ତନ କ'ଣ। ପିଲାମାନେ, ଆପଣ ଛୋଟବେଳେ ଲଟୁ ବା ବାଉଁଠି ଖେଳିଥିବେ। ଲଠୁଟି ଯେମିତି ଗୋଟିଏ ଜାଗାରେ ରହି ନିଜ ଚାରିପଟେ ଘୂରିଥାଏ, ଠିକ୍ ସେମିତି ଆମ ପୃଥିବୀ ମଧ୍ୟ ନିଜ କାଳ୍ପନିକ ଅକ୍ଷ ଚାରିପଟେ ପଶ୍ଚିମରୁ ପୂର୍ବ ଦିଗକୁ ଲଗାତାର ଘୂରି ଚାଲିଛି। ଏହାକୁ ପୃଥିବୀର ଆବର୍ତ୍ତନ ଗତି କୁହାଯାଏ। ପୃଥିବୀ ନିଜ ଚାରିପଟେ ଥରେ ବୁଲିବା ପାଇଁ 24 ଘଣ୍ଟା ବା ଏକ ଦିନ ସମୟ ଲାଗିଥାଏ। ଏବେ ଆପଣ ଭାବୁଥିବେ, ଏହାଦ୍ୱାରା ଦିନ ରାତି କେମିତି ହୁଏ? ଦେଖନ୍ତୁ, ପୃଥିବୀ ନିଜ ଘୁରୁଥିବା ବେଳେ ଏହାର ଯେଉଁ ପାଖ ସୂର୍ଯ୍ୟଙ୍କ ସାମ୍ନାକୁ ଆସେ, ସେଠାରେ ସୂର୍ଯ୍ୟ ଆଲୋକ ପଡ଼େ ଏବଂ ସେହି ଭାଗରେ ଦିନ ହୁଏ। ଆଉ ପୃଥିବୀ ଯେଉଁ ପଛ ଭାଗଟି ସୂର୍ଯ୍ୟଙ୍କ ବିପରୀତ ଦିଗରେ ରୁହେ, ସେଠାରେ ଅନ୍ଧାର ରୁହେ ଏବଂ ସେହି ଭାଗ ରାତି ହୋଇଥାଏ। ଏହିପରି ଭାବରେ ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ହୋଇଥାଏ। ତ ପିଲାମାନେ, ଚାଲ ଏବେ ଆମେ ବୁଝିବା ପରିଭ୍ରମଣ କ'ଣ। ପୃଥିବୀ କେବଳ ନିଜ ଚାରିପଟେ ବୁଲେ ନାହିଁ, ବରଂ ନିଜ ଚାରିପଟେ ବୁଲିବା ସହିତ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ଘୂରିଥାଏ। ଏହାକୁ ପରିଭ୍ରମଣ କୁହାଯାଏ। ସୂର୍ଯ୍ୟଙ୍କ ଚାରିପଟେ ଥରେ ପୂରା ବୁଲି ଆସିବା ପାଇଁ ପୃଥିବୀକୁ 365 ଦିନ ସମୟ ଲାଗିଥାଏ। ଏହି ପରିଭ୍ରମଣ ଗତି ଯୋଗୁଁ ହିଁ ପୃଥିବୀର ଋତୁ ପରିବର୍ତ୍ତନ ହୋଇଥାଏ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ସମୟରେ ଟିକେ ଢଳି କରି ବା ନଇଁ କରି ରହିଥାଏ। ତେଣୁ ବର୍ଷକ ମଧ୍ୟରେ ଯେଉଁ ଭାଗଟି ସୂର୍ଯ୍ୟଙ୍କ ଆଡ଼କୁ ଢଳିକି ରୁହେ, ସେଠାରେ ସୂର୍ଯ୍ୟ କିରଣ ସିଧା ପଡ଼େ ଏବଂ ସେଠାରେ ଗ୍ରୀଷ୍ମ ଋତୁ ବା ଖରାଦିନ ହୋଇଥାଏ। ଅନ୍ୟପଟେ ଯେଉଁ ଭାଗଟି ସୂର୍ଯ୍ୟଙ୍କ ଠାରୁ ଦୂରରେ ରୁହେ, ସେଠାରେ ସୂର୍ଯ୍ୟ କିରଣ ସେତେ ସିଧା ପଡ଼େ ନାହିଁ, ତେଣୁ ସେଠାରେ ଶୀତ ଋତୁ ହୁଏ। ଏମିତି ଭାବେ ବର୍ଷ ସାରା ଋତୁ ବଦଳି ଚାଲେ। ଏବେ ଦେଖିବା ଆବର୍ତ୍ତନ ଓ ପରିଭ୍ରମଣ ମଧ୍ୟରେ ପାର୍ଥକ୍ୟ କ'ଣ। ଆବର୍ତ୍ତନ ହେଉଛି ପୃଥିବୀର ନିଜ ଚାରିପଟେ ବୁଲିବ, କିନ୍ତୁ ପରିଭ୍ରମଣ ହେଉଛି ସୂର୍ଯ୍ୟଙ୍କ ଚାରିପଟେ ବୁଲିବ। ଆବର୍ତ୍ତନ ପାଇଁ 24 ଘଣ୍ଟା ସମୟ ଲାଗେ, କିନ୍ତୁ ପରିଭ୍ରମଣ ପାଇଁ ଏକ ବର୍ଷ ବା 365 ଦିନ ସମୟ ଲାଗିଥାଏ। ଆବର୍ତ୍ତନ ଯୋଗୁଁ ଦିନ ଓ ରାତି ହୁଏ, କିନ୍ତୁ ପରିଭ୍ରମଣ ଯୋଗୁଁ ଋତୁ ପରିବର୍ତ୍ତନ ହୋଇଥାଏ। ତେଣୁ ପିଲାମାନେ, ଆଜି ଆମେ ଶିଖିଲେ ଯେ ପୃଥିବୀ ସ୍ଥିର ନୁହେଁ, ଏହା ସବୁବେଳେ ଗତିଶୀଳ। ଏହାର ଆବର୍ତ୍ତନ ଯୋଗୁଁ ଆମେ ଦିନ ରାତି ଦେଖୁଛେ ଏବଂ ପରିଭ୍ରମଣ ଯୋଗୁଁ ସୁନ୍ଦର ସୁନ୍ଦର ଋତୁର ଗୁଡ଼ିକର ଆନନ୍ଦ ନେଉଛେ। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଭାବେ ବୁଝା ପଡ଼ିଥିବ। ଯଦି କିଛି ପ୍ରଶ୍ନ ଅଛି, କମେଣ୍ଟରେ ନିଶ୍ଚୟ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଆଗାମୀ କ୍ଲାସ୍ରେ ଏକ ନୂଆ ବିଷୟ ସହିତ। ଧନ୍ୟବାଦ।